ଦେଶର ପ୍ରଥମ ମହିଳା ମାଇକ୍ରୋ କଳାକାର, ଅସମ୍ଭବକୁ କଲେ ସମ୍ଭବ। 4042 ଚାଉଳ ଦାନାରେ ଲେଖିଛନ୍ତି ଭଗବତ ଗୀତା। ହାଇଦ୍ରାବାଦର ଆଇନ ଛାତ୍ରୀ ଭଗବତ ଗୀତାକୁ 4042 ଚାଉଳରେ ଲେଖିଛନ୍ତି। ସେ ହେଉଛନ୍ତି ରାମଗିରି ସ୍ୱରିକା। ଏହି ପ୍ରୋଜେକ୍ଟ ପାଇଁ ତାଙ୍କୁ 150 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ତାଙ୍କର 2000 କଳାକୃତି ସଂଗ୍ରହ ମଧ୍ୟରେ ଏହି କଳାକୃତି ସର୍ବୋତ୍ତମ ବୋଲି କହିଛନ୍ତି ରାମଗିରି ସ୍ୱରିକା। ସ୍ୱରିକା ନିଜର ମାଇକ୍ରୋ ଆର୍ଟ ୱାର୍କ ପାଇଁ ମ୍ୟାଗ୍ନିଫାଇଂ ଗ୍ଲାସ୍ ବ୍ୟବହାର କରନ୍ତି ନାହିଁ। ସ୍ୱରିକା ଆହୁରି ମଧ୍ୟ କହିଛନ୍ତି ଯେ ସେ ମିଲ୍କ ଆର୍ଟ, ପେପର କାର୍ଭିଂ ମଧ୍ୟ କରନ୍ତି। ଏହା ସହ ଅନ୍ୟାନ୍ୟ ଦ୍ରବ୍ୟ ଯେପରିକି ସେଓ ମଞ୍ଜି ଉପରେ ମଧ୍ୟ ସେ କ୍ରାଫ୍ଟ କରିଥାନ୍ତି। ଏହା ପୂର୍ବରୁ ସ୍ୱରିକା ହେୟାର୍ ଷ୍ଟ୍ରାଣ୍ଡ ଉପରେ ସମ୍ବିଧାନର ପ୍ରିଆମ୍ବଲ୍ ଲେଖିଥିଲେ, ଯାହା ପାଇଁ ତେଲେଙ୍ଗାନା ରାଜ୍ୟପାଳ ତମିଲିସାଇ ସୌନ୍ଦର୍ଯ୍ୟରାଜନ ତାଙ୍କୁ ସମ୍ମାନିତ କରିଥିଲେ। ତେବେ ଜାତୀୟ ସ୍ତରରେ ନିଜ କାମ ପାଇଁ ମାନ୍ୟତା ପାଇବା ପରେ ସେ ତାଙ୍କର କଳାକୁ ଆନ୍ତର୍ଜାତୀୟ ପ୍ଲାଟଫର୍ମକୁ ନେବାକୁ ପ୍ରସ୍ତୁତ। ସ୍ୱରିକାଙ୍କ କଳା ଓ ସଙ୍ଗୀତ ପ୍ରତି ସର୍ବଦା ଆଗ୍ରହ ରହିଆସିଛି। ତେବେ ଗତ 4 ବର୍ଷ ତଳେ ଏକ ଚାଉଳ ଦାନା ଉପରେ ଭଗବାନ ଶ୍ରୀ ଗଣେଶଙ୍କ ଚିତ୍ର ସହିତ ମାଇକ୍ରୋ ଆର୍ଟ କରିବା ସେ ଆରମ୍ଭ କରିଥିଲେ। 2019 ଦିଲ୍ଲୀ ସାଂସ୍କୃତିକ ଏକାଡେମୀ ତାଙ୍କୁ ଜାତୀୟ ପୁରସ୍କାର ପ୍ରଦାନ କରିଥିଲା। ସେ ଭାରତରେ ପ୍ରଥମ ମହିଳା ମାଇକ୍ରୋ କଳାକାର ଭାବରେ ମାନ୍ୟତା ପାଇଥିଲେ। 2017 ସେ ଆନ୍ତର୍ଜାତୀୟ ଅର୍ଡର ବୁକ୍ ଅଫ୍ ରେକର୍ଡ ହାତେଇଥିବା ବେଳେ 2019 ଉତ୍ତର ଦିଲ୍ଲୀ ସାଂସ୍କୃତିକ ଏକାଡେମୀ ତରଫରୁ ସେ ଜାତୀୟ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ଆଇନ ଛାତ୍ର ହୋଇ ସରିକା କହିଛନ୍ତି ଯେ ସେ ଜଣେ ଜଜ୍ ହେବାକୁ ଇଚ୍ଛା ରଖିଥିବା ବେଳେ ଅନେକ ମହିଳାଙ୍କ ପାଇଁ ପ୍ରେରଣା ହେବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।